ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲା ନାଏ ଇଥୁନି ରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଏସ୍ପି ଅଫିସ୍ ଆଗେ ଜାତୀୟ କଂଗ୍ରେସ ଦଲ ତରଫୁ ମମିତା ମେହେର ଆରୁ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲାକେ ନେଇକରି ନିଏ ଦାବି କରି ଦୋହଲେଇଛନ୍ ଆର୍ ଉଲ୍ଗୁଲାନ୍ କରିଛନ୍। ସିବିଆଇ ତଦନ୍ତ କରି ଦୋଷୀ ପୁଲିସ୍ ଆରୁ ମନ୍ତ୍ରୀ ମିଶ୍ରଙ୍କୁ ଗିରଫ ଦାବି କରବାର୍ ସାଙ୍ଗେ ପୁଲିସ୍ କଂଗ୍ରେସ ଭବନକେ ପଶିକରି କର୍ମୀମାନଙ୍କୁ ମାଡ଼ ମାରିଥିବାର ଆଦି ପ୍ରତିବାଦ କରିଛନ୍। କଂଗ୍ରେସ ମଙ୍ଗୱାଲ ନିହାର ରଞ୍ଜନ ମହାନନ୍ଙ୍କ ବାଡ଼ଦେଖା ଅନୁସାରେ ଆଘର ମନ୍ତ୍ରୀ ରିପୁନାଥ ସେଠ, ଆଘର ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପାଣ୍ଡବ କର୍ଣ୍ଣ, ନିପନ କୁମାର ଦାସ, ବ୍ରହ୍ମାନନ୍ଦ ମହାକୁଡ଼, ପ୍ରଦୀପ ନାୟକ, ଦୟାସାଗର ମେଣ୍ଡେଲି, ଜିଲ୍ଲା ଛାତ୍ର ମଙ୍ଗୱାଲ ଗୌରବପତି ଆଦି ସାମିଲ ହୋଇକରି ଓଡ଼ିଶା ପୁଲିସ ପ୍ରଶାସନ ବିରୋଧରେ କହିବାର ସାଙ୍ଗେ କଡ଼ା ସମାଲୋଚନା କରିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, TNC ବରଗଡ଼। ଯେତେବେଳେ ମମିତା ମେହେରର ନ୍ୟାୟ ଲାଗି, ଗୋବିନ୍ଦ କୁମ୍ଭାରର ନ୍ୟାୟ ଲାଗି, ସବୁବେଳେ ପୁଲିସ ରକ୍ଷକେ ବକ୍ତବ୍ୟ ସାଜୁ, ଆମେ ନ୍ୟାୟର ନ୍ୟାୟ ମାଗୁଛୁ, ଆମର ସେ ତୁମେ ଅନ୍ୟାୟ ନେଇ କର। ଯେତେବେଳେ ଆଜି କଂଗ୍ରେସ ପାର୍ଟିକେ ଦୀର୍ଘ ବରଗଡ଼ ଜିଲ୍ଲାରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ହିସାବରେ ଆମେ ପ୍ରୋଗ୍ରେସ କରିବାର କଥା, ଆମେ ଗୋଟେ ଟୋକନ ଷ୍ଟେପ୍ କରିଛୁ ଯେ ଜଣ ନବୀନ ପଟ୍ଟନାୟକ ଯଦି ଟିକିଛେ ତାର ଯଦି ଶ୍ୱାସ କେବ ସେ ଲୋକଙ୍କୁ ପଇସା ଦେଇକିରି ବର୍ତ୍ତମାନ ଦେଖୁନ କୌଣସି ଆନ୍ଦୋଳନ ସରକାରକେ ଚେତାବାର ଲାଗି କରାଯାଇଥିସି। ଯେତେବେଳେ ମମିତା ମେହେର ବଢ଼ିଆ ଗୋଟେ ଘଟଣା ଘଟିଛେ, ବରଗଡ଼ ଜିଲ୍ଲାରେ ଗୋବିନ୍ଦ କୁମାର ଗୋଟେ ଭାଇକେ ମାରି ଦିଆଯାଇଛେ, ସେଟାକେ ନେଇକରି ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଥିଲା, ଛାତ୍ର ସଂଗଠନ ବିଧାନସଭା ଘେରାଉ କରିଥିଲା, ବିଧାନସଭା ଘେରାଉ କରିଥିଲା ବେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରବାର ସମସ୍ତଙ୍କର ଅଧିକାର ଅଛେ, ଆନ୍ଦୋଳନ ଛାତ୍ରମାନେ କରିଥିଲେ, ହଠାତ୍ ପୁଲିସ ଲାଠି ଚାର୍ଜ କରିଥିଲା। ସେଥିରେ ଆପଣମାନେ ଦେଖିଥିବେ ଯେ କାହାର ମୁଡ଼ ଫାଟି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ, ବହୁତଟେ ଆଘାତ ଦେଇଛନ୍ ଛାତ୍ରମାନେ। ତ ଗୋଟେ ଆନ୍ଦୋଳନ, ଗୋଟେ ନ୍ୟାୟର ଯେତେବେଳେ ଲଢ଼େଇ ଲଢ଼ୁଛନ୍, ସେ ସମୟରେ ପୁଲିସ ସରକାରର ଯେନ୍ ଦଲାଲ ସାଜିକରି ଛାତ୍ରମାନଙ୍କର ଉପରେ ଆକ୍ରମଣ କଲା। ଆଉ ସବୁଠାରୁ ବଡ଼ କଥା ହେଲା, ଯେନ୍ଟା କଂଗ୍ରେସ ଦଳର ମନ୍ଦିର, ସେ ମନ୍ଦିରକେ କେନ୍ସି ଆତଙ୍କବାଦୀ ନାଇଁ ଢୁକିଦେଇ, ସେ ମନ୍ଦିରକେ କେନ୍ସି ବଡ଼ କ୍ରିମିନାଲ ନାଇଁ ଢୁକିଦେଇ, ଯେ ପୁଲିସ ସେ ମନ୍ଦିରକେ ଢୁକିକରି ସେନୁ ଛାତ୍ରମାନଙ୍କୁ ଆକ୍ରମଣ କରବା, କଂଗ୍ରେସର ସଦସ୍ୟମାନଙ୍କୁ ଆକ୍ରମଣ କରିଛି, ଏଟାକେ ପୁରା ମାତ୍ରାରେ ଆମେ ନିନ୍ଦା କରୁଛୁ। ଆଉ ଯଦି ସରକାର ଚାହୁଁଛେ ପୁଲିସ ପ୍ରଶାସନକେ ଧରିକରି କଂଗ୍ରେସମାନଙ୍କର ଉପରେ ଆକ୍ରମଣ କରବାର ଲାଗି, ତାର ତ ସାହସ ନାଇଁନ ବିଜେଡ଼ି ଦଳର, ସେ ସେଥିର୍ଲାଗି ତାର ପୁଲିସ ପ୍ରଶାସନ ଲଗେଇକରି କଂଗ୍ରେସ ଦଳକେ ଆକ୍ରମଣ କରୁଛେ। ତାର ଏ ପ୍ରକାର ମନୋବୃତ୍ତିରୁ ସେ ଯଦି ନା ଉତରେ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ରୂପରେ ତାକେ ତାର ଉଚିତ ଜବାବ ଦେବା। ସେ ଯେନ୍ ହିସାବରେ କଂଗ୍ରେସ ଭବନକେ ପଶିଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କଂଗ୍ରେସ ଭବନକେ ପଶିଛେ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀକେ କୌଣସି ଜିଲ୍ଲାକେ ଆମେ ଢୁକି ନାଇଁ ଦଉଁ।
जुहार माँ समलई तोर पु पर्जा मानक रखिथ तु समलई माँ माटके विरोध करुवा दलाल टाउटर के मझेरे मझेरे दौथ्वु तु हनलई।